ନୂଆ ବର୍ଷ ପୌଷ ମାସ ପୁଣି ଶୀତୁଆ ସକାଳ। ଭୋରୁ 5ଟା ବେଳେ ଉଠିକି ବାବୁ ଶ୍ରୀ ଶ୍ରୀ 108 ଶ୍ରୀ ଗୋପୀ ବଲ୍ଲଭ ପ୍ରକୃତି ପ୍ରେମୀ ଉଚ୍ଚ ଶିକ୍ଷିତ ଶ୍ରୀମାନ କାହ୍ନୁଚରଣ ପୁରୀ ଅଭିମୁଖେ ଯାତ୍ରା ଆରମ୍ଭ କଲେ। ସକାଳୁ ଏତେ ଜଲ୍ଦି ଉଠିବାରୁ ମା ତାଙ୍କର ଆଚମ୍ବିତ। ଏତେ ସକାଳୁ ଧନ ଉଠିକି ଯାଉଛୁ କୁଆଡେ? ନା ମୁଁ ଟିକେ ଜଗା ଦର୍ଶନ କରିକି ଆସେ, ବହୁତ ଜୋର ଲାଗିଲାଣି, ଟିକେ ଜଗାକୁ ଦେଖିବାକୁ ପଡିବ। ହଉ, ଯାତ୍ରା ତ ଆରମ୍ଭ କଲେ, କଣ କରିବେ? ପୁରୀ ପହଞ୍ଚୁ ପହଞ୍ଚୁ ମୁଣ୍ଡକୁ କଣ ଭୂତ ଉଠିଲା, ଚାଲ ଟିକେ ସି ବିଚ୍ ଆଡେ ବୁଲି ଆସିବା, ଆଗେ ଗାଧେଇ ପଡିବା, ତାପରେ ଆସିକିରି ଜଗା ଦର୍ଶନ ଟିକେ କରିବା। ବେଳାଭୂମିରେ ବି ପହଞ୍ଚିଲେ, କିନ୍ତୁ ଜ୍ୟାକେଟ ଓଲଉ ଓଲଉ ଯୋଉ ଶୀତୁଆ ପବନ, ବୁଲୁ ଗାଧେଇବେ କଣ? ପାଣିକୁ ଛୁଇଁଲେ ତ ଡର ଆଉ। ସେଠୁ ପୁଣି ଚିନ୍ତା କଲେ ଯେ ନରେନ୍ଦ୍ର ପୋଖରୀ ଆଡେ ଟିକେ ଯିବା। ନରେନ୍ଦ୍ର ପୋଖରୀରେ ବହୁତ ଲୋକ ସ୍ନାନ କରିଥିବେ, ପାଣି ଗରମ ଥିବ, ଗରମ ପାଣିରେ ଟିକେ ବୁଡ ପକେଇକିରି ପଳେଇ ଆସିବା। ନରେନ୍ଦ୍ର ପୋଖରୀ ଠାରେ ବି ପହଞ୍ଚିଲେ, କିନ୍ତୁ ଶୀତ ପୁଣି ସ୍ମରଣ ହେଲା। ପାଣିକୁ ଛୁଁ ଛୁଁ ଯୋଉ ପାଣିର ତାପ ବାବୁଙ୍କର ପୁରା ଆତ୍ମା ଥରେଇ ଦେଲା। ଯାହା ହଉ, ବସ୍ତ୍ରା ଭାବେ ସୂତ୍ରାଙ୍ଗ ଦେଇ ଭଳି କାକ ସ୍ନାନ ଟିକେ କଲେ, ପାଣି ଟିକେ ଛିଞ୍ଚି ହେଲେ, ଟିକେ ପବିତ୍ର ହେଲେ। ତାପରେ ପାର୍କିଂ ଆଡେ ଗଲେ, ଗାଡିଟା ଥୋଇକି ଟୋଟୋରେ ବସିଲେ। ଆଉ ପଦଯାତ୍ରା କରିବାକୁ ବାବୁଙ୍କୁ କଷ୍ଟ। ପହଞ୍ଚିଲେ ମନ୍ଦିର ପାଖରେ, ବହୁତ କଷ୍ଟେ ମଷ୍ଟେ ବାନାଟା ଦେଖି ଦେଇକି ଆତ୍ମା ଟିକେ ଶାନ୍ତି ହେଇଗଲା। ହେ ପ୍ରଭୁ ଜଗନ୍ନାଥ ରକ୍ଷା କର। ଓ ଜୀବନରେ ବହୁତ କଷ୍ଟ। ଲୋକମାନେ ଯାଉଛନ୍ତି, ସେବାୟତ ମାନେ ଯାଉଛନ୍ତି, ଅବଢା ବୁହା ଚାଲିଛି, କେତେ ଚଳପ୍ରଚଳ, କେତେ ଚଳଚଞ୍ଚଳ ଏ ସହର ପୁରୀ। ଦେଖିକି ଯେତେ ଥର ପୁରୀ ଆସିବୁ ମନ ଏକଦମ ପବିତ୍ର, ଏକଦମ ଶାନ୍ତ, ଯେତେ କୋହଳ ଥାଉ ମନ କାହିଁ ନା, କିନ୍ତୁ ପୁରୀ ପହଞ୍ଚିଲା ପରେ ମନ ଏକଦମ ଶାନ୍ତ, ସରଳ ଏବଂ ଦୃଢ ହେଇ ଉଠେ। ଏଇଟା ଶ୍ରୀ ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କର ଚମତ୍କାର କିମ୍ବା ତାଙ୍କ ଲୀଳା, ଏଇଟା ଭକ୍ତମାନେ ହିଁ କହିପାରିବେ। ଭୀଷ୍ମ ପ୍ରତିଜ୍ଞା ଦୃଢ଼ ମନୋବଳ ସହ 2.5 ଘଣ୍ଟା ଲାଇନରେ ଠିଆ ହୋଇ ଯେତେବେଳେ ବାବୁଙ୍କୁ ଜଗା ଦର୍ଶନ ମିଳିଲା, ଏକଦମ ଆତ୍ମା ଶାନ୍ତି ପରମାତ୍ମା ସହିତ ମିଶିଗଲା। ତାପରେ ବାବୁ ବାହାରିଲେ, ଦୌଡ଼ିଲେ ଆନନ୍ଦ ବଜାର, ବାଡେଇକି ପେଟେ ଅବଢା ଖାଇଲେ। ତାପରେ ପୁଣି ଦାଣ୍ଡକୁ ବାହାରିଲେ। ଦାଣ୍ଡକୁ ବାହାରିକି ପୁଣି ଭାବିଲେ କଣ କରିବେ, ସମୟ ତ ବହୁତ ବଞ୍ଚିଛି, ବେଳାଭୂମି ଆଡେ ଚାଲ। ବେଳାଭୂମିରେ ପହଞ୍ଚିଲେ, ପହଞ୍ଚୁ ପହଞ୍ଚୁ ଯୋଉ ପଚା ମାଛର ପୋଡା ଗନ୍ଧ, ଛି ଛି, କାହିଁକି ଏଗୁଡା ଲୋକ ଖାଆନ୍ତି ବି ମୁଁ କିଛି ବୁଝିପାରେନି। ଯାହା ବି ହଉ, ଲୋକଙ୍କ ଇଚ୍ଛା। ସେଠୁ ପୁଣି ଦେଖିଲେ ବହୁତ କିଛି ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିବାକୁ ମିଳିଲା। ଯେ ଭାଇମାନେ ବୁଝିପାରୁଥିବେ ମୁଁ କୋଉ ପ୍ରାକୃତିକ ସୌନ୍ଦର୍ଯ୍ୟ କଥା କହିବା ପାଇଁ ଚାହୁଁଛି, ବୁଝିପାରୁଥିବେ। ଚାଲ, ପେଟେ ବୁଲିଦେଲେ, ମନ ଭରିଗଲା, ଘରକୁ ଚାଲ।